गाइस वेलकम बैक टू माय यूट्यूब चैनल आज बहुत दिन पर मु कोटे ब्लॉग बनेबा को चाहूची तो आपण मन तो जानि दिबे मो स्टोरी पोस्ट सब उथरे मु पोस्ट कर सैछि ऑलरेडी आज मो सान भाई रा बर्थडे तो मु ताकू वीडियो रे उथरे हैप्पी बर्थडे कहि दउची आपण माने भी कमेंट सेक्शन रे के विश कर दियंतु ताकू खुशी लागिवो आरो पाले को तो करथिली वीडियो किंतु भलो रे करि पानथिली ଦୁଇ ପାଳିକୁ ଅଛି ଏ ପାଳିକୁ ସମସ୍ତେ ଅଛନ୍ତି ଦିଦିର ଶାଶୁଘରର ସମସ୍ତେ ଅଛନ୍ତି ତ ଏନ୍ଜୟ ତ ହେବ ଏବେ ରୋଷେଇ ହେରିକା ଚାଲିଛି ବୋଉ ରୋଷେଇ କରୁଛି ମୁଁ ଭିଡ଼ିଓ କରୁଛି ଯାଉଛି ତାକୁ ଟିକିଏ ହେଲ୍ପ କରିଦେବି ତାପରେ ପୁଅ ତ ସକାଳୁ ମନ୍ଦିର ଯାଇକି ଆସିଲାଣି ହେରି ମୁଁ ଯାଇପାରିଲିନି ଆଉ ତା ସହିତ ମୁଁ ଉଠିପାରିଲିନି ଏତେ ସକାଳୁ ହଉ ମୁଁ ଭିଡ଼ିଓ କରିକି ତାପରେ ସବୁ ଦେଖେଇବି ଆଉ ଯାଉଛି ବୋଉକୁ ଟିକେ ହେଲ୍ପ କରିଦେବି ୱେୟାର ଇଜ୍ ବର୍ଥଡେ ବୟ ହେଇନି ବ୍ଲଗ୍ କରୁଛି ବୁଝିବାକୁ ଟିକେ ଟ୍ରାଏ କର ସବୁବେଳେ ତାକୁ ତାର ଗୋଟେ କ'ଣ କରିଛି ରୂପାଲି ଦିଦି ତାର ଗୋଟେ ଲାଟ୍ରିନ୍ରେ ବସିଥିବା ମଟର ସ୍ୟାଟସ୍ ସମସ୍ତେ ସେଇ କେହି ବର୍ଥଡେ ବି ଭଲରେ ୱିଶ୍ କରିନାହାନ୍ତି ସେଇ ଫଟୋ ଦେଖିକି ସବୁ ହସିବାର ରିଆକ୍ଟ ଦେଇଛନ୍ତି ନା ଆପଣମାନେ ବି ଦେଖିଲେ ସେ ଫଟୋଟା ହସିବେ ସେଇଟା ବି ୟୁଟ୍ୟୁବରେ ପକେଇବି ମନ୍ଦିର ଯାଇଥିଲି ସକାଳୁ ତ ଫଟୋ ତ କାଇଁ କିଛି ଉଠଉନି ତୁ କେତେବେଳେ ବି ଫଟୋ ଉଠଉନୁ ସେଥିପାଇଁ ତୋର ଅଳ୍ପ ଫଟୋ ତତେ ସମସ୍ତେ ୱିଶ୍ କରିବେ କମେଣ୍ଟରେ ହାପି ବର୍ଥଡେ ଟୁ ୟୁ ବେଟା ଆରେ ଓ ବେଟାଜୀ କିସ୍ମତ କି ହବା କବିତା କବିତା କ'ଣ ହେଲା ଡ୍ରେସ୍ ବି ତୁ ପିନ୍ଧିପାରୁନୁ ଏତେ ଗରମ କୋଡ଼ିଏ ଏଇଟା ସରି ସରି ତୋ ବର୍ଥଡେ ଆଇ ୱିଶ୍ ୟୁର ଅଲ୍ ଡ୍ରିମ୍ କମ୍ ଟ୍ରୁ ବେବି ଚଳିବ ସେଇଟା ଲଗେଇଦେବା ତ ଦେଖନ୍ତୁ ମୋ ଭାଇକୁ ଏପଟକୁ ଆସେ ୟୁଟ୍ୟୁବରେ ଜମା ଭିଡ଼ିଓ କରିପାରୁନି ମୋ ମନଟା ଭାରି ଦୁଃଖ ଅଛି ସେଇଥିପାଇଁ ଗାଇସ୍ ଦେଖନ୍ତୁ ଆପଣ ଆଗ ଆପଣ ଗୋଟେ ଦେଖନ୍ତୁ ଏଇଟାକୁ ଟିକେ ବଢ଼ାନ୍ତୁ ଏତେ କମ୍ ଅଛି ବଢ଼ାନ୍ତୁ ଏଇଟାକୁ ଏତେ କମ୍ ସବସ୍କ୍ରାଇବ୍ ଏଇଟା ଏଇଟା ରୋଟେଟ୍ ମୁଁ କରିଦେବି ମୋତେ ଦେଉଛି ସିନ୍ଟା ଫୋକସ୍ ଏପଟୁ ଫୋକସ୍ ଆସୁନି ସେ ମୋ ଚ୍ୟାନେଲ୍ ସମସ୍ତେ ଜାଣିଛନ୍ତି ତାହେଲେ 2.66 ଆପଣ 6.66 ଜଲ୍ଦି କରିଦିଅନ୍ତୁ ହାପି ବର୍ଥଡେ ବେବି କମେଣ୍ଟ କଲେ ହାଇ ଆଉ ଥ୍ୟାଙ୍କ ୟୁ କହିଦେ ଆଡଭାନ୍ସ ଭଲରେ ଆଜି ଡେକୋରେସନ କରିକି ସେଲିବ୍ରେସନ କରିବା ତାହେଲେ ଦେଖନ୍ତୁ ଦିଦିର ବି ମ୍ୟାରେଜ୍ ହେଇଗଲା ଏ ଭିତରେ ଭଲରେ ବ୍ଲଗ୍ କରିପାରିଲିନି ମାନେ ଏତେ ବିଜି ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖିନି ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖିନି ମାନେ ବହୁତ ବିଜି ମୁଁ ବୁଝିପାରୁନି ଏମିତି କ'ଣଟେ ଇଏ କଲି ଯେ ମୁଁ ଏତେ ମାନେ ମୁଁ ନିଜେ ଷ୍ଟେଜ୍କୁ ଯାଇକି ରାତି 12 ପ୍ଲସ୍ ହେବ ସେତେବେଳେ ଯାଇକି ଭିଡ଼ିଓ କରିଥିଲି ଦେଖିନି ବି କାହାକୁ ମୁଁ ଆମ ଘରେ ଥିଲି ବ୍ଲଗ୍ କରିପାରିଲିନି ଆଉ ମୋ ମନରେ ବହୁତ ବଡ଼ ଅଫସୋସ୍ ରହିଲା ଦିଦିର ମ୍ୟାରେଜ୍ର ସବୁ ମାନେ କ୍ୟାମେରାରେ ଅବଶ୍ୟ ରେକର୍ଡିଂ ହେଇକି ଅଛି ସବୁ ଆଉ ସେଗୁଡ଼ା ମୋତେ କ୍ୟାମେରା ବ୍ୟାଣ୍ଡଠୁ ଆଣିଲା ପରେ ମୁଁ ଦେବି ଆଉ ବାକି ସେଲିବ୍ରେସନ୍ ଟାଇମ୍ରେ ଭିଡ଼ିଓ କରିବି ଏତେ ଲଙ୍ଗ ଭିଡ଼ିଓ ହେଇଗଲେ ପୋଷ୍ଟ ହେଲା ବେଳକୁ ବି ଲେଟ୍ ହେଉଛି ନା ତ କିଛି ତ ଭ୍ୟୁ ଯାଉନି ଏତେ ପରିଶ୍ରମ କରିକି ଭିଡ଼ିଓ କଲେ କ'ଣ ଫାଇଦା ସେଇଟା ଭାବି ଦେଉଛି ଆଉ ବାପା ଜି
केक धरिक आसली रे सेलिब्रेशन हबो जे जाई की देखि गुडे भल्लो डार्क फॉरेस्ट ओके केने छी मोर को स्पेस अछि की हाय कर देला हाय कर दे टिके ए गुडा आसी की हाय कर दे बो बो टिके हाय कर दियो ଏତେ ଖଣ୍ଡିଲୁ କ'ଣ କଲା ରୂପାଲି ତୋ ବର୍ଡର୍ ଏଇଟା ପିନ୍ଧିଲୁ ଏଇ ବର୍ଡର୍ ବି ଏଇଟା ପିନ୍ଧିଲୁ ସବୁ ଫାଟିଗଲା ଏଇ କାଠରେ ବାଜିଲେ ତାପରେ ଯୋଉଠି କ୍ୟାମେରା ଥିବ ଯେତେ ପରିସ୍ଥିତିରେ ଥିଲେ ବି ବୁଲିକି ଦେଖି ସୁନ୍ଦରୀ କେଡ଼େ ଗଲେ ଆମର ନୂଆ ବୋହୁ ସମସ୍ତ ତ ଦେଖିବାକୁ ବିକଳ ଅଛନ୍ତି ମୁଁ ବି ଏଠି ଟିକେ ଫରେନ୍ ଷ୍ଟାଇଲ୍ ହେଇଗଲା ତମେ ତ ଭିଡ଼ିଓ ଭିଡ଼ିଓ କିଛି କେତେବେଳେ କରୁନ ତମେ ଟିକେ ସମସ୍ତେ ଦେଖିବେ ଆମ ଗାଁର ଟିକେ ହାଇ କରିଦେ ମିଟିଂ କରୁଛ ସମସ୍ତ ଭିଡିଓ କରୁଛ ଡିଅର୍ ମୁଁ ଯାଉଛି ବାହାରି ସମସ୍ତେ ମୋର ବାହାର ତାଙ୍କୁ ଡାକିଲୁ ଦୁଇ ଜଣ ଯାକ ଭିତରେ କନ୍ଦିରେ ପଶିଛନ୍ତି ସିଏ କଣ ପାଇଁ ଆସେନି ହ୍ୟାଲୋ ସେତେବେଳେ ଯୋଉ ପାଟି ବମ୍ ଇଏ କଲେ ସେତେବେଳେ ଭିଡିଓ କରୁଛୁ କାଇଁ ମ ନାଇଁ ତ ଆସୁନି ଆସିଲ ଆସ ଆସ ତାପରେ ଖାଇବନି ଯାଉନୁ ହେପଟକୁ ଯାଉନୁ ତ ମୋର ଟିକେ ଭଲରେ ଧରୁନ ନହେଲେ କ୍ୟାମେରା ବାହାରିବ ତମେ ତ ବାହାରୁନ ତାହେଲେ ଧରୁନ ସବୁ ଦେଖିବ ହେଲା ଭଲ ମୁଁ ବାହାରୁଛି ପାଖରେ ଖୁଆଇ ଗଲେ ଶିଖ
हम तो हर से हैं। हाँ मुझे आउट से पढ़ो। भजी है बोला नहीं। ये सुंदर ही हमको तो उठा रहे हैं। कल ही बोला। मस्ते मस्त ना तो कादे उठिया पण किला पुष्पा पाणी पुष्पा सम पाणी दे देतो ये करतो भूक लागू ती तुम रहना खाई दे छी खाला कोण आणि आणि नको खल्लो रे मी तो पास दिलेने पाणी दो ना मेडिकल को आठना स्पोर्ट सोड को बाहेर जा गाइस एबे आपण मन देखले समस्त भोजी खाइ सरले केक कडा सडला सब सेलिब्रेट हो गला हमर हते तो खास नथला एन्जॉय बहुत करलु तो आज पई एते की वीडियो रे जदी भल लागितो त लाइक कमेंट शेयर सब्सक्राइब करिया को भूलिबे नि बहुत कष्ट रे एते दिन पर ओटे वीडियो रे करछि आई थिंक भल व्यूज आसीबो लव यू ऑल बाय नाथ हाउस।